ପିଲାମାନେ ଯେଉଁମାନେ ବିଟେକ୍ ଆଡ଼ମିସନ୍ ବେଳେ ଇଣ୍ଟରନାଲ୍ ସ୍ଲାଇଡ଼ିଂ ଅପସନ୍କୁ ଟିକ୍ କରିଥିଲ ବା ରାଇଟ୍ କରିଥିଲ, ତେବେ ସେଇ କଲେଜରେ ତାଙ୍କର ଓଜେଇ ଚଏସ୍ ଫିଲିଂ ବେଳେ ଯେଉଁ ବ୍ରାଞ୍ଚରେ ଆଡ଼ମିସନ୍ କଲ ତା ଉପରେ ଯଦି କୌଣସି ବ୍ରାଞ୍ଚ ସେଇ କଲେଜର ଅଛି, ତେବେ ହୁଏତ ଇଣ୍ଟରନାଲ୍ ସ୍ଲାଇଡ଼ିଂ ବଳରେ ତା'ର ପରିବର୍ତ୍ତନ ପିଲାମାନେ ଘଟିବ ବା ନୋଟିସ୍ ଆସିବା ସବୁ ଆରମ୍ଭ ହୋଇଗଲାଣି ପିଲାମାନେ। ଏଣୁକରି ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିଛ ଇଣ୍ଟରନାଲ୍ ସ୍ଲାଇଡ଼ିଂ ବଳରେ କଲେଜ ତ ପରିବର୍ତ୍ତନ ହେବନି, କିନ୍ତୁ ବ୍ରାଞ୍ଚ ହୁଏତ ପରିବର୍ତ୍ତନ ହୋଇଯାଇପାରେ। ପିଲାମାନେ ମୁଁ ବର୍ତ୍ତମାନ OETR ଇଣ୍ଟରନାଲ୍ ସ୍ଲାଇଡ଼ିଂ ମାନେ ତୁମେ ଗୋଟେ ବ୍ରାଞ୍ଚରେ ଆଡ଼ମିସନ୍ କଲ, କିନ୍ତୁ ତୁମର ଅପର ଅପସନ୍ ଓଜେଇ କାଉନସିଲିଂର ଚଏସ୍ ଫିଲିଂର ଅପର ଅପସନ୍କୁ ଯଦି ଏଲିଜିବୁଲ୍ ବା ଭ୍ୟାକାଣ୍ଟ ଥିବ, ତେବେ ସେଇଟାକୁ ତୁମର ବ୍ରାଞ୍ଚର ପରିବର୍ତ୍ତନ ହୋଇଥିବ। ତାପରେ ଯେଉଁ ରେଷ୍ଟ ସିଟ୍ ରହିଲା ସେ ସ୍ପଟ୍ ରାଉଣ୍ଡରେ ଫିଲ୍ଅପ୍ ହେବ। ଇତିମଧ୍ୟରେ ପିଲାମାନେ OETR ନୋଟିସ୍ କାଟିଦେଇଛି, ଆମର ଏଠି ଲେଖିଦେଇଛି ଯେଉଁମାନେ, ମୁଁ ଯେଉଁ କଥା ପୂର୍ବ ଭିଡ଼ିଓ ମାନଙ୍କରେ କହେ, ଯେଉଁମାନେ ଇଣ୍ଟରନାଲ୍ ସ୍ଲାଇଡ଼ିଂରେ ରେଗୁଲାରରୁ SSP ବା ସେଲ୍ଫ ସଷ୍ଟେନ୍ କୋର୍ସକୁ ସେଲ୍ଫ ସଷ୍ଟେନ୍ ପ୍ରୋଗ୍ରାମକୁ ପିଲାମାନେ ଉପରକୁ ଯାଇଥିବ, ତେବେ ତୁମକୁ କ'ଣ ରେଷ୍ଟ ଯେଉଁ ଆମର ଡିଫରେନ୍ସିଆଲ୍ ଆମାଉଣ୍ଟ, କାରଣ SSCର ଆଡ଼ମିସନ୍ ଫିଜ୍ ଅଧିକା, ରେଗୁଲାରର କମ୍, ଏଣୁକରି ତୁମକୁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ପିଲାମାନେ SSରୁ ରେଗୁଲାରକୁ ଆସିଥିବ, ତେବେ ସେମାନେ କ୍ଲେମ୍ ଯେଉଁ ଡିଫରେନ୍ସିଆଲ୍ ଆମାଉଣ୍ଟ ରିଫଣ୍ଡ କରିବା ପାଇଁ କ୍ଲେମ୍ କରିପାରିବ, ଯେଉଁଟାକି ଅଫିସରେ ତୁମର ଯେଉଁ କଲେଜରେ ପଢ଼ିବ ସେ ଅଫିସ ନୋଟିସ୍ 1/7/2024ରେ ଆସିଛି। ନୋଟିସ୍ ରିଗାର୍ଡ଼ିଂ ପେମେଣ୍ଟ ଅର୍ ରିଫଣ୍ଡ, ପେମେଣ୍ଟ କେଉଁମାନେ ପାଇବେ? ଯେଉଁମାନେ SSରୁ ରେଗୁଲାରକୁ ଯିବେ ତାଙ୍କ ପଇସା ଫେରି ପାଇବେ। ଯେଉଁମାନେ ନର୍ମାଲରୁ SSକି ଯିବେ ସେମାନେ କ'ଣ କରିବେ? ପଇସା ଆହୁରି ଦେବେ। ସେଇ ପେମେଣ୍ଟ ଅର୍ ରିଫଣ୍ଡ ଡିଫରେନ୍ସିଆଲ୍ ଫି ଆମାଉଣ୍ଟ ଇଫ୍ ତେବେ ପ୍ରୋସିଡିଓର ଫର୍ ଅନଲାଇନ୍ ସବମିସନ୍ ୱିଲ୍ ନୋଟିଫାଏଡ୍ ସୁନ୍ ୟୁନିଭର୍ସିଟି ୱେବସାଇଟ୍। ଏଣୁକରି ତୁମେ ପିଲାମାନେ ତା'ର ଡିଟେଲ୍ସ କେମିତି ଫେରି ପାଇବ କି ଦେବ ତା'ର ନୋଟିସ୍ ଆସିଯିବ। ଆଉ ଯେଉଁମାନେ ନର୍ମାଲ କି SSରୁ SS କି ଇଣ୍ଟରନାଲ୍ ଯେଉଁ ଅପଗ୍ରେଡେସନରେ ଯାଇଥିବ, ସେମାନଙ୍କର ଦେବାର ନାହିଁ କି ନେବାର ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ କେଉଁ ପିଲାଙ୍କର ପିଲାମାନେ ବାପରେ ବାପ, ମୁଁ ଯେଉଁ ଲେଖିଛି ଥମ୍ବନେଲ୍ରେ ବହୁତ ପିଲାଙ୍କର ପିଲାମାନେ ଏଠି ଆମର ଅପଗ୍ରେଡ୍ ହେଇଛି। ଏଣୁକରି ଏଇ ଯେଉଁ ଷ୍ଟାଟସ୍ ଲେଖା ହେଉଛି, ଯେଉଁମାନେ ଇଣ୍ଟରନାଲ୍ ସ୍ଲାଇଡ଼ିଂ ଅପସନ୍ ଏସ୍ କରିଥିଲ ସମସ୍ତଙ୍କର ପିଲାମାନେ ଏଠି ତୁମର JEE ମେନ୍ ବା OJEI ଆପ୍ଲିକେସନ୍ ନମ୍ବର ଏଠି ଅଛି, ତୁମ ର୍ୟାଙ୍କ ବି ଏଠି ଅଛି, ବ୍ରାଞ୍ଚ ଆଲଟେଡ୍, ଏଣୁକରି ତୁମ ବ୍ରାଞ୍ଚ ପରିବର୍ତ୍ତନ ହେଇଛି। ଯେଉଁଠି ରିଟେନ୍ ଲେଖା ହେଇଛି ତା ମାନେ ତୁମର ଇଣ୍ଟରନାଲ୍ ସ୍ଲାଇଡ଼ିଂରେ ଉପରକୁ ଯାଇନି, ଯାହା ଥିଲା ସେୟା, ଯେଉଁ ଆଡ଼ମିସନ୍ କରିଥିଲ ସେଇ ବ୍ରାଞ୍ଚରେ ହିଁ ପଢ଼ିବ। କିନ୍ତୁ ଯେଉଁମାନଙ୍କର ଅପଗ୍ରେଡ୍ ଲେଖା ହେଇଛି, ଯେମିତି ପିଲାଟିର, ତା'ର ନିଶ୍ଚିନ୍ତ ଆଡ଼ମିସନ୍ ସେ ଅଲଗା କେଉଁ ବ୍ରାଞ୍ଚରେ କରିଥିବ ବା ଏଇ ବ୍ରାଞ୍ଚରେ ନର୍ମାଲରେ କରିଥିବ SSରେ, ତା'ର TFWକୁ ଅପଗ୍ରେଡ୍ ହେଇଛି। ଏଣୁକରି ପିଲାମାନେ ସେ ପିଲାଟି କ'ଣ କରିବ? ଯେହେତୁ ନର୍ମାଲରୁ ମୁଁ ଯେଦୂର ଭାବୁଛି ସିଏ ହେଉଛି SSରେ ଆଡ଼ମିସନ୍ କରିଥିଲା, SSରୁ TFWକୁ ତା'ର ଅପଗ୍ରେଡ୍ ହେଇଛି, ତା'ମାନେ ସେ କଲେଜରୁ ଫେରି ପାଇବ, ପଇସା ରିଫଣ୍ଡ ହେବ ତାକୁ। ଏଣୁକରି ଯେଉଁ ଷ୍ଟାଟସ୍ ଯେଉଁଟା ଅପଗ୍ରେଡ୍ ଲେଖା ହେଇଛି ପିଲାମାନେ, ବହୁତ ପିଲାଙ୍କର ପିଲାମାନେ ଇଣ୍ଟରନାଲ୍ ସ୍ଲାଇଡ଼ରେ ଦେଖ, ଲାଷ୍ଟ କଲମକୁ ଦେଖ, ଫାର୍ଷ୍ଟ କଲମ୍ ୟୋର OJEI ବା JEE ମେନ୍ ଆପ୍ଲିକେସନ୍ ନମ୍ବର, ସେକେଣ୍ଡ କଲମ୍ ୟୋର ର୍ୟାଙ୍କ, ଥାର୍ଡ଼ କଲମରେ ଯେଉଁଠି ରିଟେନ୍ ଲେଖା ହେଇଛି ତୁମର କୌଣସି ପରିବର୍ତ୍ତନ ହେଇନି, ଯେଉଁଠି ଅପଗ୍ରେଡ୍ ଲେଖା ହେଇଛି ତୁମେ ଦେଖିଦେବ ତୁମର ବର୍ତ୍ତମାନ ତୁମେ OETRରେ କେଉଁ କଲେଜରେ କେଉଁ ବ୍ରାଞ୍ଚରେ ପାଠ ପଢ଼ିବ। ଏଣୁକରି ପିଲାମାନେ ବିରାଟ ଲମ୍ବା ଲିଷ୍ଟ ପିଲାମାନେ, ଏବଂ ଲାଷ୍ଟ କଲମରେ ମ୍ୟାକ୍ସିମମ୍ ଅପଗ୍ରେଡ୍ ଦେଖାଉଛି। ଏଣୁକରି ପିଲାମାନେ ତୁମ ପାଇଁ ଖୁସି ଖବର, ମ୍ୟାକ୍ସିମମ୍ ପିଲା ତୁମର ଯେଉଁ ଇଚ୍ଛା ଥିଲା ତାର ପୁରା ପାଖାପାଖି ଅପଗ୍ରେଡ୍ ହେଇକି ତୁମେ ଆଡ଼ମିସନ୍ ଗୋଟେ ବ୍ରାଞ୍ଚରେ କଲ, କିନ୍ତୁ ସେଇ କଲେଜର ଅପର ଅପସନ୍ ତୁମର OJEI ଚଏସ୍ ଫିଲିଂରେ ଯାହା ଥିଲା ଅପର ଅପସନ୍କୁ ପିଲାମାନେ ତୁମର ଇଣ୍ଟରନାଲ୍ ସ୍ଲାଇଡ଼ିଂରେ ଯାଇଛି। ଏଣୁକରି ପିଲାମାନେ ତୁମ ପାଇଁ ନିଶ୍ଚିନ୍ତ ମୋତେ ମେସେଜରେ ପିଲେ ଜଣେଇବ। ମୁଁ ସବୁ କଲେଜର ପିଲାମାନେ ଇଣ୍ଟରନାଲ୍ ସ୍ଲାଇଡ଼ିଂର ସ୍ପଟ୍ ଆଡ଼ମିସନ୍ ପୂର୍ବରୁ ତୁମ ନୋଟିସ୍ ଆସିଯିବ ପିଲାମାନେ। ମୁଁ ଏ OETR ଖାଲି ଦେଖେଇଲି, ପ୍ରତି କଲେଜର ପିଲାମାନେ ଏତେ ଦେଖାଇବା ପିଲେ ସମ୍ଭବ ନୁହଁ। ବିରାଟ PDF ପିଲାମାନେ, ମ୍ୟାକ୍ସିମମ୍ ଯେଉଁଠି ରିଟେନ୍ ଲେଖା ହେଇଛି ଲାଷ୍ଟ କଲମରେ, ତୁମ ବ୍ରାଞ୍ଚ ଅପଗ୍ରେଡ୍ ହେଇନି, କିନ୍ତୁ ଯେଉଁଠି ଅପଗ୍ରେଡ୍ ହେଇଛି ତୁମେ ପିଲାମାନେ ଦେଖିଦେବ ତୁମର କେଉଁ ବ୍ରାଞ୍ଚକୁ ବର୍ତ୍ତମାନ ତୁମେ ପାଠ ପଢ଼ିବ। ଏଣୁକରି ସେଇ ଅନୁସାରେ ତୁମେ ପଇସା ଦେବ କି ଆଣିବ କି ଦେବାର ନାହିଁ କି ନେବାର ନାହିଁ। ଏଣୁକରି ଏ ଜିନିଷ ମଧ୍ୟ କଲେଜ ନୋଟିସ୍ ଦେଖି ତୁମେ
ଫଲୋ କରିବ। ଏଣୁକରି ପିଲାମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବ ଯିଏ ଯେଉଁ କଲେଜରେ ଆଡ଼ମିସନ୍ କରିଛ ସେ କଲେଜର ୱେବସାଇଟ୍ ସହିତ ଅପଡ଼େଟେଡ଼ ହେଇକି ରୁହ। ତୁମେ ନିଶ୍ଚିନ୍ତ ଜାଣିପାରିବ ଇଣ୍ଟରନାଲ୍ ସ୍ଲାଇଡ଼ିଂରେ ତୁମର ଗୋଟେ ପାହାଚ ବା କେତେ ପାହାଚ ଉପରକୁ ଯାଇଛ, ତୁମ ବ୍ରାଞ୍ଚର ପରିବର୍ତ୍ତନ ବା ଅପଗ୍ରେଡ଼୍ ହେଇଛି, କିମ୍ବା ଯାହା ପଢ଼ୁଥିଲ ଯାହା ଯେଉଁଥିରେ ଆଡ଼ମିସନ୍ କରିଥିଲ ସେଇଠି ରହିଗଲ। ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଅ ପିଲାମାନେ। ଇଣ୍ଟରନାଲ୍ ସ୍ଲାଇଡ଼ିଂରେ ତୁମର ସ୍ୱପ୍ନର ଆହୁରି ନିକଟବର୍ତ୍ତୀ ହୁଅ। ମୋର ଶୁଭେଚ୍ଛା ଶୁଭକାମନା। କିନ୍ତୁ କମେଣ୍ଟରେ ମୋତେ ଇନଫର୍ମ କରିବାକୁ ଭୁଲିବ ନାହିଁ। ପିଲାମାନେ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଣାମ।